ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନର ୱେବସାଇଟ୍ ଏବଂ ମୋବାଇଲ୍ ଆପ୍ ଜରିଆରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟିକେଟ୍ ବୁକ୍ କରୁଛନ୍ତି। ଅନେକ ଲୋକ ନିଜେ ଟିକେଟ୍ ବୁକ୍ କରନ୍ତି ଏବଂ ଅନେକ ଲୋକ ଏଜେଣ୍ଟଙ୍କ ମାଧ୍ୟମରେ ଟିକେଟ୍ ବୁକ୍ କରନ୍ତି। ଯଦି ଆପଣ ନିଜେ ଟିକେଟ୍ ବୁକିଂ କରୁଥିବା ଲୋକଙ୍କ ମଧ୍ୟରୁ ଜଣେ, ତେବେ ଆପଣଙ୍କ ପାଇଁ ଏକ ସତର୍କ ସୂଚନା ରହିଛି। IRCTC ଅନୁଯାୟୀ IRCTC ନାମରେ ଅନେକ ନକଲି ଆପ୍ ଭାଇରାଲ୍ ହେବାରେ ଲାଗିଛି। IRCTC କିଛି ନକଲି ଆପ୍ ଗୁଗୁଲ୍ ପ୍ଲେ ଷ୍ଟୋର୍ରେ ଥିବାବେଳେ କିଛି ଆପ୍ର APK ଫାଇଲ୍ ଭାଇରାଲ୍ ହେବାରେ ଲାଗିଛି। IRCTC କିଛି ନକଲି ୱେବସାଇଟ୍ ମଧ୍ୟ ଚାଲୁଛି। ଆସନ୍ତୁ ଜାଣିବା IRCTC ଏହି ନକଲି ଆପ୍ ବିଷୟରେ। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ IRCTC ଟିକେଟ୍ ବୁକିଂ ପାଇଁ କେବଳ ଗୋଟିଏ ଅଫିସିଆଲ୍ ଆପ୍ ରହିଛି, ଯାହାର ନାମ IRCTC ରେଲ୍ କନେକ୍ଟ ରଖାଯାଇଛି। ଏହି ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋର୍ ଏବଂ ଆପଲ୍ର ଆପ୍ ଷ୍ଟୋର୍ରୁ ମାଗଣାରେ ଡାଉନଲୋଡ଼୍ କରାଯାଇପାରିବ। ଗୁଗୁଲ୍ ପ୍ଲେ ଷ୍ଟୋର୍ରୁ 5 କୋଟିରୁ ଅଧିକ ଲୋକ IRCTC ରେଲ୍ କନେକ୍ଟ ଆପ୍ ଡାଉନଲୋଡ଼୍ କରିଛନ୍ତି ଏବଂ ଏହାକୁ 3.7 ରେଟିଂ ମିଳିଛି। ଆପ୍ ଡାଉନଲୋଡ଼୍ କରିବା ସମୟରେ ଆପଣ ଅସଲି ଆପ୍ ଡାଉନଲୋଡ଼୍ କରୁଛନ୍ତି କିମ୍ବା ନକଲି, ତାହାକୁ ଆଧାର କରି ଯାଞ୍ଚ କରିପାରିବେ। IRCTC ଅଫିସିଆଲ୍ ମଧ୍ୟ ଏହି ଆପ୍ ସହ ଲେଖାଯାଇଛି, ଯାହା ଏହା ଅଫିସିଆଲ୍ ଆପ୍ ବୋଲି ସ୍ପଷ୍ଟ କରିଛି। ନକଲି ଆପ୍ଲିକେସନରୁ ବର୍ତ୍ତିବା ପାଇଁ କୌଣସି ତୃତୀୟ ପକ୍ଷ ଉତ୍ସରୁ ଆପ୍ ଡାଉନଲୋଡ଼୍ କରନ୍ତୁ ନାହିଁ। ଏହି ସ୍କ୍ରିନ୍ସଟ୍ ଜରିଆରେ ଆପଣ ଅସଲି ଓ ନକଲି ଆପ୍କୁ ଚିହ୍ନି ପାରିବେ। IRCTC connect.apk ନାଁରେ ଏହି ନକଲି ଆପ୍ ଭାଇରାଲ୍ ହେବାରେ ଲାଗିଛି। ଏହି APK ଫାଇଲ୍କୁ ଟେଲିଗ୍ରାମ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରାଯାଉଛି। ଏବେ ଯେଉଁ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି ୱେବସାଇଟ୍, ଏହା ହେଉଛି ଫେକ୍ ୱେବସାଇଟ୍। ଆଉ IRCTC ୱେବସାଇଟ୍ ହେଉଛି ଯେଉଁଟା ଅରିଜିନାଲ ୱେବସାଇଟ୍, ତାହା ହେଉଛି ଏହି ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ତା'ର ଅରିଜିନାଲ ୱେବସାଇଟ୍। ତେବେ ଆପଣମାନଙ୍କୁ ଏ ଇନଫର୍ମେସନ୍ଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଏଇଭଳିଆ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।